स्वागत। कलाहांडीर दानमाझी घटनाकु बळि जाइछि बौद्धर पांच महाकुडक घटना। जाति भाई कांध देबाकु न आसिबारु साळीक शबकु साइकिल रे बांधि श्मशानकु बोहि नैछन्ति भिणोइ। बौद्ध जिला ब्राह्मणीपाली पंचायत कृष्णपाली गाँवें घटी एभळि घटना। गाँवर पांच महाकुड गत दुई दिन धरी झाड़ाबांतिर आक्रांत थिले, तबे बुधवार डाक्तरखानारे तांकर मृत्यु हेला। डाक्तरखाना पक्षरु आम्बुलांसरे पांचक मृतदेह आनी गाँवें पहुंचाई दियागला, हेले पांचक शब सत्कार पई आसिलेनी साहिभाई। बाध्य होई भिणोई चतुर्भुज बांक साली पांचक शबकु साइकिल रे श्मशान नै अंत्येष्टि करिथिले। चतुर्भुज अन्य जातिर झियोकु द्वितीय विवाह करिथिबारु दीर्घ पंदर वर्ष हेलानी जातिठु अलगा अछन्ति। तेबे ए घटना पूर्ण थरे जातियाण विवाद को पदारे पकाई। सभ्य समाज आउ एक घृण्य चेहरा, पुणी अभावनीय घटना, पुणी पदारे पड़गला मानविकतार बळि। जातियाणवाद एवं कुसंस्कार आगरे कसण सहिछि मणिष। मला परे मिलिनी चारिकांध आउ अछुआ पालटी जाइछि सब। मनीष बंचीता भितरे जाति एवं जातियाण भाव थाए, किंतु मरिबा परे भी ए जातियाण भाव आज गोटे प्राचीर सृष्टि करिछे। एवं जहार उदाहरण आपण माने देखि पारुछंती, पुणी मने पड़ी जाउछि दानमाझीर से घटना, जेतेबेले दानमाझी ता स्त्री को बोही बोही नैथिला कांधरे, एवं आज जेतेबेले एभळी साळी को जणे साइकिल रे बोही नैछि सब सत्कार करिबा पाई, एवं जातियाण भाव एठी प्राचीर सृष्टि करिछि। मला परे भी लोक माने सांग दौनाती निया, जेतेबेले दबाकु जाउछंती सेतेबेले केहि बंधु बांधव केहि साहि भाई सांग दौनाती। ए अछुआ भाव कोन पई आज भी एभळी कुसंस्कार लोकंक मन भितरे बांधि रहिछि। ए संपर्क रे आलोचना करिबो आम सहित अछंती पूर्वतन प्रशासनिक अधिकारी सहदेव साहू एवं तापसी प्रहराज अछंती सामाजिक कर्मी। श्रीजुक्त स्वागत करुछु आपनकु, श्रीजुक्त साहू एवं मैडम स्वागत करुछु आपनकु आम कार्यक्रमकु। श्रीजुक्त साहू प्रथमे कोन कहिबे ए घटना को देखिला परे कोन मने पड़ी जाउछि आपनकर? ଆପଣ ଦାନମାଝୀ ସହିତ ତୁଳନା କରୁଛନ୍ତି, ସେଟା ଭିନ୍ନ ଜିନିଷ। ସେଟା ସରକାରୀ ଅବହେଳା, ଏଇଟା ହେଉଛି ଧର୍ମର ଲୋକଙ୍କ ଅବହେଳା। ହିନ୍ଦୁ ଧର୍ମର ଗୋଟିଏ ଯାହା କୁହନ୍ତି ଅଛି ପୁରୁଣା କାଳିଆ ମାନଧାତା ରୀତି ଅଛି। ଆପଣ ଦେଖିବେ ହିନ୍ଦୁ ଗୋଟିଏ ଏମିତି ଧର୍ମ ଯେଉଁଥିରେକି ଧର୍ମ ଲୋକେ ହିଁ ଧର୍ମ ବିରୁଦ୍ଧ ଯାଉଛନ୍ତି। ହିନ୍ଦୁ ଧର୍ମରେ କୁହାଯାଏ ସମସ୍ତଙ୍କ ପ୍ରତି ସମାନ ଭାବ ଅଛି, ସମସ୍ତେ ମାନେ ସମସ୍ତଙ୍କ ଭଗବାନ ହେଉଛି ବୀଜପ୍ରଦ ପିତା। କିନ୍ତୁ ଆମ ଭିତରେ ଜାତିଆଣ ଏତେ ବେଶୀ ଯେ ତାକୁ ଆମେ ଗୋଟେକୁ ନୀଚ ବୋଲି ଭାବୁଛୁ। ଯେ କରଡ଼ଗଡ଼ର ମହାଭାରିଜନ ମାନେ କି ଅନ୍ୟମାନେ ଯିବେନି ଜଗନ୍ନାଥ ମନ୍ଦିରକୁ, ଏ ଯେମିତି ହେଇଛି ଆମ ଭିତରେ ଆମେ ନିଜ ଧର୍ମକୁ ମାରିବାରେ ଲାଗିଛୁ। ମାନବିକତା ଆମ ଭିତରେ ଅଛି ବୋଲି ଆମେ କହୁ, ଧର୍ମଗତ ପଢ଼ି କହୁ, କିନ୍ତୁ ଯେଉଁମାନେ ପଢ଼ନ୍ତି ସେମାନେ ଏତେ ରକ୍ଷଣଶୀଳ, ସେ ଅନ୍ୟମାନଙ୍କୁ ପସନ୍ଦ କରନ୍ତି। ଯଦି ନୀଚ ଜାତି ହେଇଛି ସେ ହିନ୍ଦୁ ବୋଲି ଭାବନ୍ତିନି, ସେ ଗୋଟେ ଭିନ୍ନ ଧରଣ ହିନ୍ଦୁ ବୋଲି। ଏଇଟା କିନ୍ତୁ ଏଇଟା ମାନସିକତା ମାନବିକତା ଆମ ଭିତରେ ଅଛି ବୋଲି ଆମେ ଜଣିବା ଯେଉଁ କଥା ସେଟା ଓଲଟେଇ ଲୁଚେଇ ଦେଉଛୁ। ଆଜ୍ଞା, ଦ୍ୱିତୀୟ କଥା ହେଉଛି ଏ ସମାଜରେ ଗୋଟେ ବାସନ୍ଦ ବ୍ୟବସ୍ଥା ଏସବୁ ଆପଣ ଯେମିତି ଅଛି ଖାପ ଜାତ ଏସବୁ ଅଛି, ଏଗୁଡ଼ା ଅନ୍ୟ ଜାତିରେ ଅନ୍ୟ ଧର୍ମରେ ବେଶୀ ନାହିଁ, ଆମ ଧର୍ମରେ ଏଇଟା ବେଶୀ ଅଛି। ଆଉ ସାମାଜିକ ବାସନ୍ଦ ମାନେ ଯେମିତି ତାର ଜୀବନ ନାହିଁ, ସେ ଏକୁଟିଆ ହେଇଯିବ ନା, ଚଳିବ କେମିତି? ତେଣୁ ସେମାନେ ତାକୁ ଗୋଟେ ମାରିବା ଅବସ୍ଥାକୁ ଆଣିଛନ୍ତି। ତମାନେ ଏଇଟା ଗୋଟେ ଅପରାଧ, ବଞ୍ଚିଥିଲା ବେଳେ ଏ ଘଟଣା ଆମେ ବୁଝିପାରୁଛୁ, କିନ୍ତୁ ଜଣେ ମରିଗଲା ପରେ ମ୍ୟାଡାମ୍ ଏ ଯୋଉ ଘଟଣା ହଉଛି, ଜଣେ ମରିଗଲା ପରେ ବି ଏ ଜାତିଆଣ ଭାବଟା ରହୁଛି କଣ ପାଇଁ? ଦେଖନ୍ତୁ, ଆମେ ଆମ ଭାରତୀୟ ଯେଉଁ ସମାଜ, ବିଶେଷ କରି ଆମେ ଯେଉଁମାନେ କହୁଛୁ ଯେ ଆମେ ହିନ୍ଦୁ ବୋଲି ଯାହାକୁ କ୍ଲେମ୍ କରୁଛୁ, ଆମ ସମାଜଟା ହିଁ ହେଉଛି ଜାତି ଭିତ୍ତିରେ ଆଧାରିତ ଏବଂ ବର୍ଣ୍ଣ ଭିତ୍ତିରେ ଆଧାରିତ। ଚାରି ବର୍ଣ୍ଣ ଆମ ସମାଜରେ ରହିଛି ଏବଂ ଛୁଆଁଛୁତ ଯେଉଁ ଯେତେ ପର୍ଯ୍ୟନ୍ତ ଜାତି ରହିଛି, ଯେତେ ପର୍ଯ୍ୟନ୍ତ ଧର୍ମ ରହିଛି ଏବଂ ତାକୁ ଆଧାର କରିକି ଆମର ବ୍ୟବସ୍ଥା ରହିଛି। ସୁତରାଂ ଏଇଟା ଜନ୍ମ ମାନେ ମରିବା ପୂର୍ବରୁ ଯେମିତି ଯଦି ରହିଛି, ମରିବା ପରେ ପରେ ମଧ୍ୟ ରହିବ। ଏବଂ ଆମ ସମାଜରେ ଯାହା ଦେଖାଯାଉଛି, ଏପର୍ଯ୍ୟନ୍ତ ଛୁଆଁଛୁତ ଅଛି, ଏପର୍ଯ୍ୟନ୍ତ କ'ଣ ଆମେ ଦଳିତମାନଙ୍କୁ ଆମ ଘରେ ପଶିବାକୁ ଦେଉଛେ, ଏପର୍ଯ୍ୟନ୍ତ ଆମେ ବ୍ରାହ୍ମଣ ସମାଜ ନାଁରେ ବ୍ରାହ୍ମଣମାନେ ଏକାଠି ହେଉଛେ, ଏପର୍ଯ୍ୟନ୍ତ ଆମେ ବ୍ରାହ୍ମଣମାନେ ଦଳିତମାନଙ୍କୁ ଗ୍ରହଣ କରୁନୁ, ଆମେ ବ୍ରାହ୍ମଣ ଆମେ ଆମେ ଇଣ୍ଟରକାଷ୍ଟ ମ୍ୟାରେଜକୁ ଆମେ ପରସ୍ପର ଉଭୟ ଜାତି ଭିତରେ ଆମେ ବିବାହ କରୁନୁ, ଆମେ ବିବାହ ଦେଲା ବେଳକୁ ଆମେ ଜାତି ଦେଖୁଛୁ, ଆମେ ଗୋତ୍ର ଦେଖୁଛୁ। ଆମେ ତାହେଲେ ଯେଉଁ ସମାଜ ବ୍ୟବସ୍ଥାରେ ଏଇ ଜାତି ପୁରା ଭର୍ତ୍ତି ହେଇକି ରହିଛି, ଆମେ କେମିତି ଭାବିବା ଯେ ମରିଲା ପରେ ସେଟା ଚାଲିଯିବ? ଏବଂ ଖାଲି ସେତିକି ନୁହେଁ, ବର୍ତ୍ତମାନ ଗୋଟେ ସମୟରେ ଧରନ୍ତୁ ଯେଉଁ
कुसंस्कार विरोधी आंदोलन समाज संस्कार आंदोलन रे जते आकु टिके दूरे देबा पई आ जे जाति अजत माने छुआ छुई विरुद्ध रे एवं जाति प्रथा विरुद्ध रे जते बेले गोटे आंदोलन सृष्टि होइतिला जहाँ को रेनेसांस आंदोलन बोले कहते नवजागरण आंदोलन बोले कहते से जहाँ भी टिके माने ये जो दूरता को कमेबा जो चेष्टा करा आज किंतु वर्तमान पुणी आपको प्रोत्साहित एवं विभिन्न ये जो जाति व्यवस्था को धर्म व्यवस्था को धर्म को नारे को जाति को प्रोत्साहन दिया जाउछि एवं ए घटना खाली एक कथा नहीं आगु का आउरी बढ़ी निश्चित किंतु कोन पई गोटे पटे आमे जाति धर्म वर्ण निर्विशेष रे समस्त एक समस्त भारतीय बोली गोटे नाराबाजी करूछे प्रचार करूछे किंतु अन्य पटे एभली ना आमे करूने किए करूछे जाति धर्म बोली मते कहले किए कहू जे यदि जाति धर्म बोली आमे एक कंते ताले आमे काहे कि ए जो लिंचिंग केस करूछे लोकन को हत्या करूछे आमे दलित मान को पिटी पिटी के हत्या करूछे आमे मुसलमान मान के पिटी पिटी के हत्या करूछे आमे आमे मंदिर रे जो सार कहूथिले आमे मंदिर रे प्रवेश करिए को आमे मंदिर ब्राह्मण छड़ा आउ कि पूजा करि परिबनी मंदिर दलित माने प्रवेश करि परिबनी जगन्नाथ मंदिर जे जगतर नाथ तांकु अन्न माने के छुई परिबनी आमे कोठी आमे कोठी को को कोठी आमे देखो जे कहि दबा किए आमे किसी माने दुई चार जन लोक मुहरे आमे कहू जे ना समस्त एका बोली किंतु कहि दबा आ समाज रे जो कथा रही कार्य परिणत करिया भितरे बहुत पार्थक्य रही है आम समाज रे जो माने ठेकेदार बोले आमे ताकू कहू जे जो माने समाज रो बड़ पंडा माने मुंडो बोली कहू जे से माने बेसी जाति को धर्म को प्रश्रय दउछन्ते कोन पे प्रश्रय दउछन्ते श्रीयुक्त साहू जहां मैडम कहिले कि वर्तमान कार्यकारी जोटा कहिले जगन्नाथ कहउछन्ती जगन्नाथ कोन ब्राह्मण न छथि जगन्नाथ मंदिर रे रोसेयार महांति अच्छा आप देखी ना जाणी ना बोधे तो जगन्नाथ मंदिर जो पूजा कर समस्त ब्राह्मण नुहंती ब्राह्मण नुहंती सब ब्राह्मण चर्च रे अलग जाति लोक पशि पारे गोटे मिले अलग जाति लोक पशि पारे आप मंदिर गल जगन्नाथ मंदिर गल अलग जाति लोक पशि पार्चे आपड़ी जाऊना लिंगराज मंदिर को ब्राह्मण छड़ा किए पूजा कर भारत बर्ष जो कोटी कोटी हजार हजार मंदिर अच्छी ब्राह्मण छड़ा कौन अच्छी केरल केरल भुवनेश्वर ओडिसा देखा दंडविधि आईन अनु पिंगल संगीता अनुजाई दंड कथा सरकार पुलिस यार धरते अपराध नवा कथा छुआ छुआ बारण हो जाए ये जो माने आम प्रशासनिक अधिकारी कौन करते दिन धरी से आसन थिला ये तो गोटे क्रिमिनाल अफेन्स ना ताकि धरना ये तो आम व्यवस्था आम अफिसर मानक भी घेरी आम समस्त कहचु गोटे आम एक कहूँ मानव कथा कहचु काम सब उल्टा ये परस्पर को आम भिन्न घृणा भाव देखु क्या भिन्न देखु आम निज जाति को टेकबू अन्य जाति को पकईबू जन्म बेलू बापमा भी आसीगले किए ब्राह्मण गोड़छु सी कौन अधिका गोटे कौन सी आम ठीक गोड़ कहीं छु आम डिग्निटी कमी जाए क्या कौन कहीदल क्षमा माग कि आम डिग्रीटा को आम बापमा आमको एत कमे आम भाव अनुपर जाति मानक डिग्रीटा भल व्यक्ति मर्यादा अच्छे आम मर्यादा नहीं व्यक्तित्व उपर गोटे निजर सन्देह जाऊँगी फल देश आगो नहीं आम समस्त सामान देखा जन्म जी बापमा मैंने तीन घृणा भाव जातिद भाव न रखिए आम बही गुड़ा जी बदल बही गुड़ा जो मनुवाद भि बही मनु स्मृति भि बहुत बही अच्छी आप जेकोसी धर्म स्त्री लोक सेकेंड क्लास सिटीजन धरा आप जदि उच्च वर्ण बाहर नीच वर्ण से अधम बाहर कह नीच वर्ण बाहर से ये सब वर्णना किए कर सब ये जो मैंने सब संसार नथिले ऋषि जाए पहाड़ पार्वत देखी ना समाज के चले समाज रे देखु समाज रे देखु समाज रे देखु समाज रे देखु
দেখন্তু আমি একো প্রতি বিরোধ করিবা পায় একো প্রতি সাহায্য কইলে যে আইন হইছে দেখন্তু এবে যে মানে এসটিএসসি অ্যাক্ট আছে যে যে এবে যে এগুলো যে অপরাধিক মামলা বর্তমান যে কথা যে প্রকৃতরে যে মানে এপরে কার্য করুচন্তি তাঙ্ক বিরুদ্ধে কিছু কার্যানুষ্ঠান গ্রহণ করা যাচ্ছে কি দেখুন তাঙ্ক বিরুদ্ধে কিছু কার্যানুষ্ঠান গ্রহণ করা যাও নাহি এবে দেখন্তু আগে গোটাই রাজা রাজুরা সময় ছিল জমিদার সময় ছিল দেশ প্রথা চালুথিলা দেশের যে মানে মুখিয়া তাঙ্ক কথা চালুথিলা বর্তমান গোটাই পঞ্চায়েতিরাজ ব্যবস্থা চালছে এই পঞ্চায়েত ব্যবস্থায় ওয়ার্ড মেম্বর জিতুচন্তি সরপঞ্চ জিতুচন্তি মানে সমিতি সভা জিতুচন্তি সেটি পল্লী সভা হচ্ছে এবং সেটি সরকারি অফিসার মানে রহুচন্তি লোকমানে রহুচন্তি এবে এবে লোকঙ্ক সঙ্গে ইন্টারাকশন বড়ুচি এবে এই সময় রে যদি এই লোকটি যে রহিলে এত দিন মানে বাসন্দ হইকি সেটি সরকারি অফিসার পঞ্চায়েত সেক্রেটারি রহুচন্তি পঞ্চপতি পঞ্চায়েত রে সে কাইকি দাই পঞ্চায়েত সেক্রেটারি রহুচন্তি যে গা গা গ্রাম রক্ষী রহিচন্তি এমানে কাইকি খবর দোরান্তি এমানঙ্ক বিরুদ্ধে যে মানে উত্তরদায়িত্ব যে এই ঘটনাটা ঘটিলা এই পাই দায়ী কিয়ে আমি সেই দায়ী লোকটাকে আমি চিহ্নট করুনে কিন্তু এই যে গাঁরে বাসন্দ ঘটনা ঘটিলা এতে যে সরকারি লোক কর্মচারী মানে অচন্দ্র যেমন দায়িত্ব দিয়া যাইছে গাঁর কথা বুঝিবা পাই সেমানে কাহিকি এই দায়িত্ব সঠিক জায়গায় জনাইলেনি এবং যদি জনাইছন্তি তাহলে কাইকি তাপে ব্যবস্থা নিয়া গলা নাহি এই যে গোটাই উত্তরদায়িত্ব কথা ঘটনা ঘটিবা পরে বর্তমান স্থানীয় লোকঙ্কর কোন প্রতিক্রিয়া আসুছি আজিকালি সভ্য সমাজের মধ্যে আমার সমাজে জাতিয়ান ভেদভাব এবং সামাজিক বাসন্দ বলে ঘটনা দেখা মিলছে বিজ্ঞান যুগরে এইসব ঘটনা নিশ্চিত ভাবে নিন্দনীয় গতকাল যে বৌদ্ধ জেলা কৃষ্ণপাল যে ঘটনা ঘটি যে পাঁচ মহাকুড় তাঁকু শবক পাঁচ চারিকান্ত মিলি নথিলা এইসব বিষয়ে আলোচনা করা আমার সহ স্থানীয় অঞ্চলের কিছু গ্রামবাসী অনেক আসন্তু পচারা তাঁকু কেমন এই ঘটনা প্রথমে যেতবে সে গাঁকু যাওলি দেখলি জনে লোক শব নেই আসছে সাইকেলে মু তাকে পচারি ভাই কাহিকি তুমি একুটিয়া এই শব নৌছ সে কহিলা না মতো জাতির বাসন্দ করছেন এবং কৌশি জাতি মো পাখ আসলে সে তাপরে মু সে গাঁর আউ জন ভাই অনুরোধ কলি আমার কৃষক সাথী বশিষ্ঠ প্রধান তাকে নেই আমি শবটা পোতি দিয়ে আসলু তেমন এটি কুযাচি মানে 2018 মশায় বি এমতি অমানবীয় ঘটনা এটি ঘটুচি এটা লজ্জার কথা কোটি না কোটি প্রশাসনের কিছু অবহেলা রয়েছে বলে আমি মানে বিবেচনা করছু এই সমাজ কুচি আশাসন কু অনুরোধ করবি যে এই বিভিন্ন সচেতনতামূলক কার্যক্রমে নিহতি ভাবে এভাবে ঘটনা কু মানে আমি সচেতনতা মাধ্যমে পরিবর্তন করে পারিবা আগে অনুরোধ করবি এটি সমস্ত রাজনৈতিক মানুষ যে এইভাবে এক স্পর্শকাতর বিষয় নিয়ে কোণী প্রকার রাজনীতি করা নজর দেখুন আজ্ঞা এই সমাজের আজকাল সমাজের কেমন রোকা যাই পারবে ঘটনা কেমন করে আপনার দেখুম কেমন নজরে দেখুম দেখবি এইটা এইভাবে কুসংস্কার এই বাসন্দ জাতীয় মনোভাব নিয়ে যে প্রকার পরিস্থিতি সৃষ্টি হচ্ছে যদি প্রশাসন চাহিব বিভিন্ন সচেতনতামূলক তথা যুবক সমাজ মানুষ নিয়ে নিহতি ভাবে কিছু পরিবর্তন করা যাই পারিব এবং তা উপরে সচেতনতা সৃষ্টি করা যাই পারিব কহবা কথা যে সচেতনতা হলে এই যে পরম্পরা রয়েছে যে সামাজিক বাসন্দ বলে পরম্পরা বন্ধ হয়ে পার আমার সহ আর কিছু স্থানীয় লোক আপনার এই ঘটনা কেমন দেখুম দেখুন মানবিকতা বি বলে যাচ্ছে আপনার যে রয়েছে সামাজিক বাসন্দ কেন কহবে এটা কাল যে ঘটনা ঘটিলা এটা অতি নিন্দনীয় এবং হৃদয় বিদারক আধুনিক সভ্যতার মানুষ যাই চন্দ্রপৃষ্ঠরে অবতীর্ণ করে মানব এই সভ্যতার এসব এক ঘটনা ঘটিবা অত্যন্ত দুর্ভাগ্যজনক তেমন জেলা প্রশাসন তরফ যদি সচেতনতা করা যাচ্ছে কেবল রাস্তা পার্শ্ব গাঁ মানুষ করা যাও আভ্যন্তরীণ গাঁ গুড়ি এটার প্রভাব পড়ুনি তেমন জেলা প্রশাসন এবং স্বেচ্ছাসেবী মানে যাই গাঁ গাঁ বলে যদি সচেতনতা সৃষ্টি করবে তাহলে এর গাঁ লোকে মুক্তি পাইপারে এটা সচেতনতার অভাব জেলা প্রশাসনের সম্পূর্ণ দায়ী এথিপাই যদি সে মূলর সচেতনতা সৃষ্টি করা যাই তাহলে এসব পরিবর্তন হয়ে পারি এটা এই ঘটনা মু প্রথমে
ଇଏ ଜିଲ୍ଲା ଜିଲ୍ଲା ପ୍ରଶାସନକୁ ମୁଁ ଦାୟୀ କରୁଛି, ଏଇଟା ସଚେତନ ଦ୍ୱାରା ରୋକାଯାଇପାରିବ। ଦେଖୁଥିଲେ ଗ୍ରାମବାସୀଙ୍କ କହିବା କଥା ହେଲା ଯେ ନିଶ୍ଚିତ ଭାବରେ ଗ୍ରାମବାସୀଙ୍କ କହିବା କଥା ହେଲା ଯେ ଏଇ କାର୍ଯ୍ୟକ୍ରମ ଯେଉଁ ଚାଲିଛି ବିଭିନ୍ନ ସମୟରେ ସମାଜରେ ଯେଉଁ ସାମାଜିକ ବାସନ୍ଦ ଘଟଣା ଘଟୁଛି ତାକୁ ରୋକାଯାଇପାରିଲେ ଏକ ସଚେତନତା ଆବଶ୍ୟକତା ରହିଛି, ଯାହା ଗ୍ରାମବାସୀଙ୍କ ତାଙ୍କର ମତାମତ ହେଲା ଯେ ସଚେତନ ହେଲେ ଏଇ ସାମାଜିକ ବାସନ୍ଦ ଭଳି ଏବଂ କୃଷିତ ପରମ୍ପରାକୁ ରୋକାଯାଇପାରିବ। ଧନ୍ୟବାଦ ଧୀରେନ୍ଦ୍ର ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ, ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ସାହୁ, ଯେମିତି ସେମାନେ କହୁଥିଲେ କି ସଚେତନତା ଅଭାବ ଏବଂ ପ୍ରଶାସନକୁ ଦାୟୀ କରୁଛନ୍ତି, କିଏ କରିବ ସଚେତନତା ଏବଂ ପ୍ରଶାସନକୁ ଦାୟୀ କରାଯାଉଛି, ପ୍ରଶାସନ ଏ ଘଟଣା ଘଟିଲା ପରେ କ'ଣ କରିଥାନ୍ତା ସେ ଜାଗାରେ ଯାଇ? ଚେତନା ଅଛି, ଜାଣିଛନ୍ତି ଆଇନ ଅଛି ବୋଲି, ସମସ୍ତେ ଜାଣିନ୍ତି ରାସ୍ତାରେ ପରିଷ୍କାର କରିବା ମାନେ ସ୍ୱଚ୍ଛତା ବୋଲି କାହିଁକି କରାଗଲା ଅଭିଯାନ। ଆମ ଭିତରେ ଗୋଟେ ରହିଯାଇଛି, ଆମେ ଅମାନ୍ୟ କରି ଚାଲିଥିବା, ଆମେ ଆମର ରୁଆବ ରଖିବା, ଆମର ଉଚ୍ଚ ଭାବ ମନୋଭାବ ରଖିବା, ଯଦି ମାନିଲେନି ଆମକୁ ତାକୁ ବାସନ୍ଦ କରିଦେବା, ଏଇ ଯେଉଁ ମନୋଭାବ ଅଛି ଅନ୍ୟମାନଙ୍କୁ ଏକାଠି କରିକି ଆମକୁ ବଶ କରିବା, ଆମର ଅଧୀନ ରଖିବା, ଏଇ ମନୋଭାବଟା ଏମିତି କରିଛି। କୌଣସି ଧର୍ମରେ ଏମିତି ନାହିଁ, ଅନ୍ୟ ଧର୍ମରେ ସମସ୍ତେ ସମାନ, ସେ ଯାହା ଭିତରେ ହୁଏ ନା କି ଅନ୍ତତଃ ଆମ ହିନ୍ଦୁ ଧର୍ମରେ ତ ଲେଖାଯାଇଛି ସମାନ ନୁହେଁ ବୋଲି, କିନ୍ତୁ ଏଇସବୁ ହେଉଛି କ'ଣ ଆମ ଚେତନା ଅଭାବ ନୁହେଁ, ଆମ ଚେତନାର ଗୋଟେ ବଙ୍କେଇ ତେଢ଼େଇ ଦିଆଯାଇଛି। ତ ଆପଣ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ, ଏସବୁ ଘଟଣା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଏ ବିଶେଷ କରି? ବର୍ତ୍ତମାନ ତ ଛୁଆ ଅଛୁଆଁ ଯେଉଁ ଆଇନ ଅଣଚଳ ଆକ୍ଟ ଅଛି, ତାପରେ ତ ଆଗେ ଗୋଟେ କେସ୍ ହେବା କଥା, ବର୍ତ୍ତମାନ ପୋଲିସକୁ କେହି ଅଭିଯୋଗ କରୁନି, ଆମ ପୋଲିସ ବାବୁମାନେ ତାଙ୍କର ଅଛି ଯେ କେହି ଜଣେ ଅଭିଯୋଗ ନକଲେ ଲେଖିବେନି, ସୁମୋଟୁ ଆକ୍ସନ୍ ନେବେନି ନିଜ ତରଫରୁ। ଆଉ ଆପଣ ଯେମିତି ମ୍ୟାଡ଼ାମ୍ କହିଲେ, ପଞ୍ଚାୟତ କର୍ମୀମାନେ ବି କିଛି କରୁନାହାନ୍ତି, ଏସବୁ କ'ଣ ସବୁ ଆମକୁ କହିଁ ଦିଆହେଇଛି? ଖାଲି ଶାସକ ଦଳ ଲୋକ ହେବ ଦିଆହେଇଛି, ସମାଜ ଚେତନା ଆଣିବା କଥା ନୁହେଁ କି? ଚେତନା ଅଛି, ସ୍କୁଲରେ ଦେଖେ ସେଇଆ ଅଛି, ସ୍କୁଲରେ ଦେଖୁଛନ୍ତି ମିଡ୍ ଡେ ମିଲ୍ରେ ବି ନିଜ ଜାତିବେଳା ଭିନ୍ନ ଖାଇବାକୁ ଦିଆହେଉଛି, ପାଠ ପଢ଼ା ହେଉଛି ସମସ୍ତ ସମାନ ବୋଲି, ସବୁଠି ଯଦି ଏମିତି ରହିଛି ଆର ଚେତନା ରକା ମଝେ ମଝେ ସଂସ୍କାରକ ଆସୁଛନ୍ତି, ସେ ବି ତ ପଢ଼ି ଯାଉଛନ୍ତି, ବହୁତ ସଂସ୍କାର ଆର୍ଯ୍ୟ ସମାଜ ହେଇଛି, ଆମକୁ କେତେ ସଂସ୍କାର ହେଇଛି, ଏ ମ୍ୟାଡ଼ାମ୍ଙ୍କ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏମିତି ବହୁତ କରୁଛନ୍ତି, କିନ୍ତୁ ଭିତରକୁ ଯାଉନି, ଉପରେ ଉପରେ ରହିଯାଉଛି, ଉପରେ ଉପରେ ରହିଯାଉଛି। ସେଇ କଥା ନିଶ୍ଚିତ ଭାବରେ ଗୋଟେ ଆଜିକାଲି ଏମିତି ଦୁନିଆ ନାହିଁ, ଏମିତି କଥା ନାହିଁ ଯେ ଜାଣିପାରିବେ, ନିଶ୍ଚୟ ତାଙ୍କ ଆଖପାଖରେ ଲୋକ ଜାଣିଥିବେ, ଏବଂ ସେଇ ଗାଁରେ କ'ଣ ଜଣେବି କି ଶିକ୍ଷିତ ପିଲା ନଥିବେ ସେ ନିଶ୍ଚୟ ଜାଣିଥିବେ, ୱାର୍ଡ ମେମ୍ବର ଅଛି ସେଠି, ପଲ୍ଲୀ ସଭା ଯଦି ପଲ୍ଲୀ ସଭା ନିଶ୍ଚୟ ହେଇଥିବ ସେଠି, ଗାଁରେ ଯେତେବେଳେ ବଣ୍ଟା ଯାଉଛି ଭତ୍ତା ଟଙ୍କା, ପଲ୍ଲୀ ସଭା ବସିକି ଭତ୍ତା ଟଙ୍କା ଇନ୍ଦିରା ଆବାସ ଯୋଜନା ବଣ୍ଟା ଯାଉଛି, ସୁତରାଂ ଇଏ ଆକୁ ସେ କଥା ଦିଆଯାଉଛି, ଜାଣିନାହାନ୍ତି ଏଇ କଥା ନୁହେଁ, କିନ୍ତୁ ଆମ ଭିତରେ ବି କୋଉଠି ମଣିଷମାନଙ୍କ ଭିତରେ ବି ଆମ ଭିତରେ ବି କୋଉଠି ନା କୋଉଠି ଜାତିଆଣ ପ୍ରଥା ଆମ ରହିଯାଉଛି। ଏବଂ ଦେଖନ୍ତୁ ଆପଣ ଯୋଉ ସମାଜରେ ଗୋଟେ ଦୁଇଟା ଜାତି ଅଲଗା ଜାତିର ପୁଅ ଝିଅ ବାହା ହେଲେ ସେମାନଙ୍କୁ ହତ୍ୟା କରାଯାଉଛି ପରିବାର ତରଫରୁ, ଆମେ ତାକୁ ସମ୍ମାନ ପାଇଁ ତାକୁ ଏବଂ ଅସମ୍ମାନ ଭାବେ ଭାବାଯାଉଛି। ଆପଣ ସେଇ ସମାଜରେ ଆପଣ ଅନାରକିଲି ଆପଣ ସେଇ ସମାଜରେ କ'ଣ ଆଶା କରିବେ? ଆପଣ ଏବେ ବି ଦେଖନ୍ତୁ ଯେ ଆମେ ବ୍ରାହ୍ମଣ ଆମ ଘରେ ଯଦି ଶୁଦ୍ଧିକ୍ରିୟା ହେଉଛି, ଆପଣ ବ୍ରାହ୍ମଣ ମାନଙ୍କୁ ଦାନ ଦେବାକୁ ପଡୁଛି, ବ୍ରାହ୍ମଣ ମାନଙ୍କୁ ଡାକିକି ଖାଇବାକୁ ଦେବାକୁ ଦେଲେ, ତାଙ୍କର ପାଦ ଛୁଇଁକି ନମସ୍କାର କଲେ ସେଟାକୁ ପୁଣ୍ୟ କାମ ବୋଲି ଭାବୁଛି, ତାଙ୍କ ପଇସା ଦେଲେ ଆପଣ ଉଧାରି ପାରିବେ ନାହିଁ। ସମସ୍ତଙ୍କ ମଧ୍ୟରେ ଅଛି, ଆମ ସହିତ ଜଣେ କଲର ଅଛନ୍ତି ଜ୍ୟୋତି, କଣ ପ୍ରତିକ୍ରିୟା ଦେବେ ଆପଣ, କଣ କହିବେ ଏଇ ଘଟଣାକୁ ନେଇ? ମୁଁ ଏ ଘଟଣାକୁ ନେଇ କହିବାକୁ ଚାହୁଁଛି, ମ୍ୟାଡାମ ପ୍ରଥମେ ମ୍ୟାଡାମ ଯୋଉ କହୁଛନ୍ତି ଏବେ ଯେ କି ମାନେ ମଣିଷଙ୍କ ଭିତରେ ମଣିଷତା ଆଗ ହବା ଦରକାର। ହ୍ୟାଲୋ, ଆଜ୍ଞା କୁହନ୍ତୁ। ହଁ, ମୁଁ ଏଟା ଚାହୁଁଛି କି ଆଗେ ପ୍ରଥମେ ମଣିଷଙ୍କ ଭିତରେ ମଣିଷତା ହବା ଦରକାର, ସେ ଛୁଆ ଅଛୁଆଁ ବାର ବିଚାର ସେ ପଛରେ ରଖିବା ଦରକାର। ଯଦି ହଁ, ତାହେଲେ ଆମେ ଯଦି ଦେଖୁଛୁ ଯେ ଛୋଟ ଜାତି ଅଛି ବୋଲିକି ତାକୁ ଘରରୁ ମାନେ ଜାତିରୁ ବାହାରି କରିଦେଉଛନ୍ତି, ମାନେ ତାକୁ ସେ ଶବଟାକୁ ନେଉ ନାହାନ୍ତି, ସେଟା ମଣିଷଙ୍କ ଭିତରେ ମଣିଷତା ଦେଖେଇଲେ ନା ମ୍ୟାଡାମ? ସେଇ କଥା ଆମେ ମଧ୍ୟ ଆଲୋଚନା କରୁଛେ ଯେ ମଣିଷ ମଣିଷକୁ ହିଁ ନିଜର ଶତ୍ରୁ ପାଲଟି ଯାଉଛି। ମ୍ୟାଡାମ ସେଇ କଥା, ଆମେ ଯେତେବେଳେ ନିଜ ଘରେ ଯଦି ଦେଖୁଛେ ଗୋଟେ ଛୋଟ ଜାତିରେ ହଉ କିମ୍ବା ଅଲଗା ଧର୍ମରେ ହଉ, ଆମେ ନିଜେ ବି ଏସବୁକୁ ବାରଣ କରୁଛେ, କଣ ପାଇଁ ମାନସିକତା ଆମ ମନରୁ ଯାଉନି? ଏତେ ଦିନ ଆମେ ଏତେ ଆଗକୁ ବଢିଲେଣି, 2018 ଆମେ ଆଧୁନିକତାର ବାର୍ତ୍ତା ଦଉଛେ, କିନ୍ତୁ ତଥାପି ଆମେ ପଛରେ ରହିଯାଉଛେ, କଣ ପାଇଁ ମ୍ୟାଡାମ?
ମ୍ୟାଡାମ ପ୍ରହରାଜ ଆପଣଙ୍କୁ ପଚାରୁଛି ନାଇଁ ଦେଖନ୍ତୁ ଆମ ଭିତରେ ଯେ ଧର୍ମଟା ହଉଛି ଭୟର ବାତାବରଣ ଆଜ୍ଞା ଆପଣ ଯୁଗ ଯୁଗ ଧରି ଯେତେବେଳଠୁ ବି ମାନେ ଯୋଉ ଶାସନ ପ୍ରକ୍ରିୟାରେ ଧର୍ମକୁ ଆଧାର କରିକି ଶାସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଧର୍ମ ଧର୍ମ ଦେଖୁ ଲୋକ ମନ୍ଦିରକୁ ଭଗବାନଙ୍କୁ କେତେବେଳେ ଡାକୁଛନ୍ତି ମାନେ ଆମେ କେତେବେଳେ ଡାକୁଛେ ଆମର କଥା ହେଉଛି ଯେ ଯେତେବେଳେ ଆମେ ଅସୁବିଧାରେ ପଡ଼ୁଛେ ମେନଲି ଆମେ ଅସୁବିଧାରେ ପଡ଼ୁଛେ ଏବଂ ଆମେ ଆମେ ଭାବିପାରୁନେ ଯେ ଭଗବାନ ଛଡ଼ା ଆମକୁ ଆଉ କେହି ବଞ୍ଚେଇ ପାରେ ଏଇଟା ନିଜର ଅସହାୟତା ଯେତେବେଳେ ଆମେ ଆମ ଭିତରକୁ ଆସୁଛେ ଆମେ ଅସହାୟ ପଡ଼ୁଛେ ଏବଂ ଆମ ପାଖରେ ଆଉ କିଛି ବାଟ ଦେଖାଯାଉନି ଆମେ ଭଗବାନଙ୍କୁ ଡାକୁଛେ ଏବଂ ସେଥିପାଇଁ ଦୁର୍ବଳ ଅବସ୍ଥାରେ ମନ ଦୁର୍ବଳ ଥିଲେ ଯେତେବେଳେ ଦୁର୍ବଳ ଅବସ୍ଥା ସୃଷ୍ଟି ହୁଏ ଆମେ ଭାବି ଭଗବାନଙ୍କୁ ଡାକୁଛେ ଏବଂ ଆପଣ ଦେଖନ୍ତୁ ଏବଂ ଭଗବାନ ମାନେ ଆମେ କାହାକୁ ଭାବୁଛେ ଆମର ଜାତିଭିତ୍ତିକ କିଛି ଲୋକ ଯୋଉ କହିଲେ ସାର୍ ଯୋଉ ଋଷିମାନେ ସେମାନେ ତାଙ୍କୁ କ'ଣ କରୁଛନ୍ତି ନିଜର ଆଧିପତ୍ୟ ବଜାୟ ରଖିବା ପାଇଁ ସମାଜ ଉପରେ ନିଜର ପ୍ରତିପତ୍ତି ବଜାୟ ରଖିବା ପାଇଁ ସେମାନେ ନିଜକୁ ବ୍ରାହ୍ମଣ ବୋଲିକି କହିଛନ୍ତି ଏବଂ ଦେଖନ୍ତୁ ବ୍ରାହ୍ମଣ ମାନଙ୍କର ହଉଛି ବ୍ରାହ୍ମଣ ଶାସନ ଅଛି ଆଉ କୋଉ ଜାତିର ଶାସନ ଅଛି କି ଆମ ଆମ ଯଦି ଓଡ଼ିଶା ଆପଣ ଦେଖିବେ ଗୋଟାଏ ଗାଁରେ ବ୍ରାହ୍ମଣ ଶାସନ ଥିବ ଦଳିତ ମାନେ ସବୁଠୁ ପଛରେ ରହିବେ ବ୍ରାହ୍ମଣ ବାହାଘରେ ଦିନବେଳେ ହବ ଅଲଗୁମାନ ମାନଙ୍କ ବାହାଘର ରାତିରେ ହବ ମାନେ ସବୁ କଥାଟା ଏଇଟା କଣ ହଉଛି ତାଙ୍କର ଆଧିପତ୍ୟ ସମାଜ ଉପରେ ସମ୍ପତ୍ତି ଉପରେ ସାମାଜିକ ସମ୍ପତ୍ତି ଉପରେ ତାଙ୍କର ଯୋଉ ପ୍ରତିପତ୍ତି ରଖିବା ପାଇଁ ସେମାନେ ନିଜେ ଏଇସବୁ ଆଇନ କାନୁନ କରିଛନ୍ତି ଏବଂ ଲୋକଙ୍କୁ ଡରେଇଛନ୍ତି ତମେ ଯଦି ଏଇ କଥା ନ କରିବ ତାହେଲେ ତମର ଅଭାବ ତମେ ଯଦି ବ୍ରାହ୍ମଣ ପାଦ ଛୁଇଁବ ତମକୁ ପୁଣ୍ୟ ହବ ତା ମାନେ କଣ ବ୍ରାହ୍ମଣ ପାଦ ନ ଛୁଇଁ ତମକୁ ପାପ ହବ ପାପ ହବ ଆଜ୍ଞା ଏଇଟା ପିଲାବେଳକୁ ଆମକୁ ଶିଖାଯାଉଛି ଏବଂ ଆମର ଆମେ ଆମେ ଆମର ଅବଚେତନ ମନେ ଆମକୁ ବାରମ୍ବାର ଏଇ କଥା ଶିକ୍ଷା ଦ୍ୱାରା ପରିବାର ଦେଖନ୍ତୁ ଏଇଠି ଯୋଉ ବାସନ୍ଦ ହେଇଛି ଏଇଟା ସେ ଅଲଗା ସମାଜର ବାସନ୍ଦ ନେଇଛି ତାଙ୍କ ଜାତି ଭିତରେ ବାସନ୍ଦ କରୁଛନ୍ତି ଆଲୋଚନା କରିବା ଆମ ସହିତ ଯାଜପୁର ଜଣେ କଲର ଅଛନ୍ତି ଯଜାତି ଯଜାତି କଣ କହିବେ ଏ ଘଟଣାକୁ ନେଇ ଆଜ୍ଞା ଏ ଯୋଉ ଜାତି ଭେଦ ଯୋଉ କରାଯାଉଛି ମୃତ୍ୟୁ ପରେ କୌଣସି ଜାତି ଭେଦ ନଥାଏ ଆଜ୍ଞା ଆଜ୍ଞା ସେ ମୃତ ଲୋକ ପ୍ରତି ନାହିଁ ତା ଭିଣୀ ପ୍ରତି ରହିଗଲା ନା ଜୀବତ ଲୋକ ହ୍ୟାଲୋ ଆଜ୍ଞା କୁହନ୍ତୁ ଆପଣ ଟିଭିର ଭଲ୍ୟୁମ୍ କମ୍ କରି କୁହନ୍ତୁ କଣ କହିବାକୁ ଚାହୁଁଛନ୍ତି ଜାତି ପ୍ରଥା ଏତେ ଏବେ ଏତେ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଲୋକ ଏତେ ସଚେତନର ଅଭାବ ଆଜ୍ଞା ସେ ସଚେତନତାର ଅଭାବ ରହୁଛି ସେଇ କଥା ଆମେ ଆଲୋଚନା କରୁଛେ ମ୍ୟାଡାମ ପ୍ରହରାଜ ସେଇ କଥା ବି ଆମେ ବି କହୁଛେ ଯେତେବେଳେ ଲୋକମାନେ କହୁଛନ୍ତି ସଚେତନତାର ଅଭାବ ଯେତେବେଳେ ନିଜ ଉପରକୁ ଆସୁଛି ଲୋକ ସେଇ ସେଇ କାମଟା ନିଜେ ମଧ୍ୟ କରୁଛନ୍ତି ଆମେ ଘରେ ଘରେ ବି ଆମେ ଦେଖିଛେ ଯଦି ଆମେ କାହାର ଶବକୁ ଛୁଇଁକି ଆସିଥିବା ଘରେ ଆମକୁ କୁହାଯାଏ କି ଗାଧେଇ ପଡ କଣ ପାଇଁ ଏଇ ପ୍ରଥାଟା ରହିଛି ମ୍ୟାଡାମ ଲୋକଙ୍କ କଥା ନୁହେଁ ଆପଣଙ୍କ ନିଜର ବାପା ମା ମରିଲେ ମଧ୍ୟ ଆପଣଙ୍କୁ ଶବ ଛୁଇଁଲେ ଆମକୁ ଆପଣଙ୍କୁ ଗାଧୋଇବାକୁ ପଡୁଛନ୍ତି ଗୋଟେ ପଟ ହଉଛି ତାର ହାଇଜେନିକ ସିନ୍ ଥାଇପାରେ ଆଜ୍ଞା ଯଦି ଗୋଟେ କିନ୍ତୁ ଅସୁବିଧା ହାଇଜେନିକ ଆଉ ଅଛୁଆ ଭିତରେ ଡିଫରେନ୍ସ ଅଛି ଧରନ୍ତୁ ଜଣେ ଶବ ଗୋଟେ ମେଡିକାଲରେ ପଡିଥିଲା ଧରନ୍ତୁ ତାର ମରିବା 12 ଘଣ୍ଟା 14 ଘଣ୍ଟା ହେଇଯାଇଛି ଧରନ୍ତୁ ସେଥିରେ ଆପଣ ଛୁଇଁଲେ ବା ଆପଣ ଗଲେ ହାଇଜେନିକ ଅଛି କିନ୍ତୁ ଆମକୁ ହାଇଜେନିକ ପାଇଁ ଆପଣ ହାଇଜେନିକ ପାଇଁ ମନା କରାଯାଉନି ଆମକୁ ଛୁଇଁକି ଆସିଲୁ ଗଙ୍ଗା ଜଳ ଗଙ୍ଗା ଜଳଟା ହିନ୍ଦୁ ଜଳ ଆପଣ ଆପଣ ଶବ ଛୁଇଁଲେ ଗାଧେଇଲେ ଠିକ ଅଛି ଆପଣ ହାଇଜେନିକ ଦୃଷ୍ଟିରୁ କଲେ ଠିକ ଅଛି କିନ୍ତୁ ଆପଣ ଗଙ୍ଗା ଜଳ ଛୁଇଁବେ ଆପଣ ତୁଳସୀ ଚୋବେଇବେ ଆପଣ ନିଆଁରେ ହାତ ଶେଖିବେ ତାପରେ ଯାଇକି ଆପଣ ଶୁଦ୍ଧ ହେବେ ଏଇଟା ହଉଛି ଜାତି କଥା ଅବୈଜ୍ଞାନିକ କଥା ଏବଂ ଆମ ସମାଜରେ ଏଇ ଯେ ଅବୈଜ୍ଞାନିକ କଥା ପ୍ରଚାର କରିବା ଯଦି କିଏ କରିବ ତା ବିରୁଦ୍ଧରେ ମଧ୍ୟ ସମ୍ବିଧାନ ଆମର ଆଇନ ଅଛି ଯେ ଅବୈଜ୍ଞାନିକ ଅନ୍ଧବିଶ୍ୱାସ କଥା କିଏ ପ୍ରଚାର କରିପାରିବେନି କିନ୍ତୁ କୋଉ ଜାଗାରେ ଆପଣ କୁହନ୍ତୁ ଯେ ଏଇ କଥା ଯେ ଜଣେ ଅନ୍ଧବିଶ୍ୱାସକୁ ମାନୁଛନ୍ତି ଜଣେ ଅବୈଜ୍ଞାନିକ କଥା ପ୍ରଚାର କରୁଛନ୍ତି ତା ବିରୁଦ୍ଧରେ କୋଉଠି ଆକ୍ସନ ହଉଛି କୋଉଠି କାର୍ଯ୍ୟ କରୁଛି ଆପଣ ବାବା ମାନଙ୍କ ବିରୁଦ୍ଧରେ ଆକ୍ସନ ହେଇପାରୁନି ଯେଉଁମାନେ ଅବୈଜ୍ଞାନିକ କଥା କହୁଛନ୍ତି ଯେତେବେଳେ ଆମେ ଜାଣୁଛେ 15 ବର୍ଷ ହେଲାଣି ଗୋଟେ ଘରକୁ ଆମେ ବାସନ୍ଦ କରୁଛେ ଏବଂ ଏ ଘଟଣା 15 ବର୍ଷ ହେଲାଣି ଘଟି ଘଟି ଚାଲିଛି କଣ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି ପୋଲିସ ବି ଜାଣିଥିବ ସେ ଆପଣ ଯେମିତି କହିଲେ ୱାର୍ଡ ମେମ୍ବର ବି ସେ ଘଟଣା ଜାଣିଥିବ ଏବଂ ସେ ଲୋକମାନଙ୍କୁ ଯେତେବେଳେ ବାସନ୍ଦ କରାଯାଉଛି ସମସ୍ତେ ଜାଣିଥିବେ କଣ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି ଶ୍ରୀଯୁକ୍ତ ସାହୁ ଏ ଯୋଉ ମିଡିଆ ପ୍ରଚାର ହେଲା ପରେ ଅନ୍ତତଃ ସରକାର କାର୍ଯ୍ୟାନୁଷ୍ଠାନ କରିବା କଥା ଆଜ୍ଞା ଆଇନକୁ ରକ୍ଷା କରିବା ଶୃଙ୍ଖଳା ବଜାୟ ରଖିବା ଏଟା ସରକାରଙ୍କ କାମ ପ୍ରଶାସନର କାମ ଏ ସମସ୍ତ ଚୁପଚାପ କାଇଁ ରହୁଛନ୍ତି ସେ ହେଇଥିବ କୌଣସି ପଦାଧିକାରୀ ଥିବେ ଆମେ ବ୍ୟବସ୍ଥା ଏମିତି ଯେ ଆପଣ ମ୍ୟାଡାମ କହୁଥିଲେ ସାଧୁସନ୍ତ କଥା ସାଧୁସନ୍ତ ମାନେ ବାପା ମା ନାଁ କହିବେନି କୋଉଠୁ ଆସିଛନ୍ତି କହିବେନି ତାପରେ ସେ ସ୍ୱର୍ଗ ଜନ୍ମ ହେଲେ ରାମଚନ୍ଦ୍ର ଭଳିଆ ଗୋଟେ ଫଳ ଖାଇକି ମା ଜନ୍ମ କଲା ବାପା ମାଙ୍କ ସଙ୍ଗମ ହେଇନି ଏଇସବୁ ଆମକୁ ଯୋଉ ଧାରଣା ଦିଆ ହେଇଛି ନା ଆମେ ସାଧୁ ହେଇଗଲା ମାନେ ତା ଜାତି କଲେ ସେ ଆଉ ବ୍ରାହ୍ମଣ ହେଇଗଲା ସାଙ୍ଗେ ସାଙ୍ଗେ ଏବଂ ସାଧୁମାନେ ଦେଖିବେ ଥରେ ସାଧୁ ହେଇଗଲା ପରେ ସେ ନିଜକୁ ବ୍ୟବହାର କରିବା ଯେ ସେ ଆଉ ନୁହନ୍ତି ଅଧିକାଂଶ ସାଧୁ ଦଳିତ ଶ୍ରେଣୀରୁ ଆସିଥାନ୍ତି ଅଧିକାଂଶ ସାଧୁ ପ୍ରପୀଡ଼ିତ ହୋଇଛନ୍ତି ପୀଡ଼ିତ ହୋଇଛନ୍ତି ସାଧୁ ହୋଇଥାନ୍ତି ସେ ଜ୍ଞାନ ଇଏ ହୁଅନ୍ତି ସେମାନେ ବ୍ରାହ୍ମଣ ନୁହନ୍ତି କିନ୍ତୁ ହେଇଗଲା ପରେ ଥରେ ବ୍ରାହ୍ମଣ ହେଇଯାଆନ୍ତି
ଏ ବ୍ରାହ୍ମଣ ଧର୍ମଟା ଏତେ ଜୋର ଘାରିଛି ଆମେ ମନୁଷ୍ୟତ୍ୱକୁ ଖାଇଯାଉ, କିନ୍ତୁ ଅନେକ ଆଇନ ପ୍ରଣୟନ ହେଲାଣି କିନ୍ତୁ ତଥାପି ସେ ଆଇନ ଗୁଡିକ କାର୍ଯ୍ୟକାରୀ ହେଇପାରୁନି। ଏମିତି ବ୍ରାହ୍ମଣ୍ୟ ମନୋଭାବ ବାଲା ନେତା ଅଛନ୍ତି। ଆଜ୍ଞା, ତ ଦାୟୀ କାହାକୁ କରିବା ଏ ଘଟଣାକୁ ନେଇ? ଦାୟୀ କାହାକୁ କରିବା ଆମେ? ନେତାମାନଙ୍କୁ, ଆମେ ପ୍ରତିନିଧିମାନଙ୍କୁ, ଆଉ ଯେଉଁମାନେ ଗଣତନ୍ତ୍ର ସୀମାନ୍ତ କରୁଛନ୍ତି, ପ୍ରତିନିଧିମାନଙ୍କ ଅଧୀନରେ ଥିବା କର୍ମଚାରୀମାନଙ୍କୁ। କର୍ମଚାରୀମାନେ କାଲି ଗୋଟେ କର୍ମଚାରୀ ଆରମ୍ଭ କରିଦେବେ, ଦେଖେ ସେ ଟ୍ରାନ୍ସଫର୍ ହେଇଯିବ, ତାକୁ ଧରିଦେବେ। କେତେ ଜଣ ବ୍ରାହ୍ମଣ ଧର୍ମବାଲା ଥିବେ, ପ୍ରୀତିବାଲା ଉଚ୍ଚବଂଶଦ ମନ୍ତ୍ରୀ ଥିବେ, ତାକୁ ଟ୍ରାନ୍ସଫର୍ କରିଦେବେ। ଏଗୁଡ଼ା ସମସ୍ତଙ୍କ ମନୋଭାବ ଭିତରେ ବଦଳିବା ଦରକାର, ବେଶୀ ବଦଳିବା ଦରକାର। ଯିଏ ଶାସନ କରୁଛନ୍ତି, ସରକାର ଚଳାଉଛନ୍ତି, ତାଙ୍କ ଭିତରେ ନହେଲେ କେମିତି ଆସିବ? ଲୋକ ଭିତରେ ସମାନ ଭାବ, ଜାତିଭେଦ ନୀତି ଉଠିଯିବା ଭାବ, ଛୁଆଁ ଅଛୁଆଁ ଭାବ ଉଠେଇବାର ମୂଳ ହେଉଛି ସରକାର। ନିୟମ କରିଛ, ନିୟମ କି ମାନୁନାହାନ୍ତି, ଆଇନ କରିଛ, ଆଇନ କି ମାନୁନାହାନ୍ତି, ତା ପ୍ରତି କାର୍ଯ୍ୟାନୁଷ୍ଠାନ କର। ମ୍ୟାଡାମ ଯେଉଁମାନେ ଆଇନକୁ କାର୍ଯ୍ୟକାରୀ କରିବେ ସେମାନେ ବା ଜାତି ପତ୍ର ସ୍ୱୀକାର, ସେମାନେ ବା ଜାତି ଭିତରେ ଅଛନ୍ତି। ଆପଣ ଦେଖନ୍ତୁ ଆମ ସମାଜରେ ଏବେ ଯୋଉ ଆମେ ଯଦି ଓଡ଼ିଶା କଥା ଦେଖିବା, ଯେ ଆମେ ତ ବାରମ୍ବାର କହୁଛେ ଯେ ଆମ ପ୍ରତିନିଧିତ୍ୱମୂଳକ ହୋଇଯିବ, ଯୋଉ ଯେତିକି ଯଦି ଆପଣ ଜଜ୍ ମାନଙ୍କ କଥା ଦେଖିବେ, ଯଦି ପୋଲିସ ମାନଙ୍କୁ ଆପଣ ସର୍ଭେ କରିବେ, ଯଦି ସରକାରୀ ଅଫିସର ମାନଙ୍କ ସର୍ଭେ କରିବେ, ତାହେଲେ ଦେଖିବେ କେତେ ଜଣ ବ୍ରାହ୍ମଣ କରଣରୁ ଅଛନ୍ତି, କେଉଁମାନେ ଉଚ୍ଚ ଜାତିର ଅଛନ୍ତି, କେଉଁମାନେ ନୀଚ ଜାତିର ବା ଏ ଦଳିତ ମାନଙ୍କୁ ଯୋଉ କେଉଁମାନେ ଅଛନ୍ତି। ତ ଯୋଉମାନେ ସୁରକ୍ଷା ଦବା ଦାୟିତ୍ୱରେ ଅଛନ୍ତି, ଯୋଉମାନେ କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଅଛନ୍ତି, ସେମାନେ ଜାତିଟାକୁ ଆପଣେଇକି ଅଛନ୍ତି, ତାଙ୍କଠୁ ଆମେ କେମିତି ଆଶା କରିବା? ତା ସହିତ ଲୋକଙ୍କ ଭିତରେ ସଚେତନତା ବି ନିହାତି ଦରକାର, ଆଉ ସଚେତନତା ପାଇଁ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ତଥାପି ଭୁଲ ରହିଯାଉଛି, ତଥାପି କୋଉଠି ଗୋଟେ ଅଭାବ ରହିଯାଉଛି। ନାଇଁ କାର୍ଯ୍ୟ ଆପଣ ଦେଖନ୍ତୁ, ଲୋକ ଦେଖାଣ ଭାବରେ ଆମେ ଗୋଟେ ଆମେ କିଛି କାର୍ଯ୍ୟକ୍ରମ କିଛି ହଉଛି, ସଚେତନତା ହଉଛି, ସେଥିପାଇଁ ପ୍ରତିରୋଧ ବି ହଉଛି, ନହେଲେ କୋଉ ଜାଗାରେ ଆନ୍ଦୋଳନ ବି ହଉଛି। ଆପଣ କଲେ କିଛି ମାରି ଦଉଛନ୍ତି, କିନ୍ତୁ ଲୋକ ବି ବାହାରୁଛନ୍ତି ଏବେ, କଲେ ବି ଆନ୍ଦୋଳନ, ସେଟା ଏଇଟା ଯେତିକି ବି ହଉଛି, ଯେତିକି ବି ପ୍ରତିରୋଧ ହଉଛି, ଯେତିକି ବି ପ୍ରତିବାଦ ହଉଛି, ସେଟା ହଉଛି ଏଇ ଲୋକ ସଚେତନ ହଉଛନ୍ତି, ଲୋକ ବୁଝୁଛନ୍ତି, କିଛି ଭଲ ଲୋକ ଅଛନ୍ତି ଯୋଉମାନେ ପ୍ରକୃତରେ ମାନବିକତାର ବାର୍ତ୍ତା ପ୍ରଚାର କରୁଛନ୍ତି, ଯୋଉମାନେ କହୁଛନ୍ତି ମଣିଷ ମଣିଷ ଭିତରେ କୌଣସି ପ୍ରଭେଦ ନାହିଁ, ସେମାନଙ୍କ ଯୋଗୁଁ କିଛିଟା ଯେତିକି ବି ଆଇନ ହେଇଛି ସେମାନଙ୍କ ଯୋଗୁଁ ହେଇଛି, ସେମାନେ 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 ବାହାରିଛନ୍ତି, ପଦାକୁ ବାହାରିଛନ୍ତି ବୋଲି ଆଇନ ହେଇଛି, କିନ୍ତୁ ଏଇଟା ଏଇଟା ଯଥେଷ୍ଟ ନୁହେଁ। ସେ ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ଏଇଠି ଯୋଉମାନେ ନେତୃତ୍ୱ ନେଉଛନ୍ତି ସମାଜର, ଯୋଉମାନେ ନେତୃତ୍ୱ ସ୍ଥାନୀୟ ଲୋକ, ସେମାନଙ୍କର ବଡ ଭୂମିକା ନିଶ୍ଚିତ ଭାବରେ ରହିଛି, କାରଣ ନେତା ସମାଜକୁ ବଦଳାଏ, ନେତା ସମାଜକୁ ପରିବର୍ତ୍ତନ କରେ। ମୋ ଯୋଉ କଥାରେ ପାଞ୍ଚଟା ଲୋକ ଯଦି ଅଛନ୍ତି, ପାଞ୍ଚ ଜଣ ମହିଳା ଅଛନ୍ତି, ଯଦି ମୁଁ ନିଜକୁ ଆଦର୍ଶ ଭାବରେ ବିଚାର ନ କରିବି, ଆଦର୍ଶ ଭାବେ ଲୋକଙ୍କ ପାଖରେ ତୋଳି ନ ଧରିପାରିବି, ତାହେଲେ ମୁଁ ତାକୁ କେମିତି ବଦଳେଇବି? ସେଥିପାଇଁ ଆଗେ ନିଜେ ମୁଁ ବଦଳିବା ଦରକାର, ନିଜର କାର୍ଯ୍ୟ ଦ୍ୱାରା ମୁଁ ଅନ୍ୟମାନଙ୍କୁ ପ୍ରଭାବିତ କରିବା ଦରକାର। କିନ୍ତୁ ଯୋଉମାନେ ନେତା, ଯୋଉମାନେ ଯୋଉମାନେ ସୁରକ୍ଷା ଦାୟିତ୍ୱରେ, ଯୋଉମାନେ ନ୍ୟାୟ ଦେବା ଦାୟିତ୍ୱରେ, ସବୁବେଳେ କଣ ଆମେ ନେତାଙ୍କୁ ଦାୟୀ କରିବା ଦରକାର? ନିଜ ଭିତରେ ବି କିଛି କର୍ତ୍ତବ୍ୟତା ରହିଯାଉଛି ନିଶ୍ଚିତ ଭାବରେ। ଧରନ୍ତୁ ନା ନେତା ନିଶ୍ଚିତ ଭାବରେ ଦାୟିତ୍ୱ କେତେବେଳେ ଆସେ, ଧରନ୍ତୁ ମୁଁ କେତେବେଳେ, ଧରନ୍ତୁ ଏଇ ଯୋଉ ଗରିବ ଲୋକଟି ସେ କେତେବେଳେ ଲଢିବ, ଯେତେବେଳେ ସେ ତା ଭିତରେ ଯୋଉ ଲଢିବା ପାଇଁ ଯୋଉ ଶକ୍ତି, ଲଢିବା ପାଇଁ ଯୋଉ ସମ୍ବଳ, ଯଦି ସେ ସମ୍ବଳ ଶକ୍ତି ତା ପାଖରେ ରହିବ, ସେ ଆତ୍ମବିଶ୍ୱାସ ତା ପାଖରେ ରହିବ, ସେ ଲଢିବ। ଆତ୍ମବିଶ୍ୱାସ ହବା ପାଇଁ ସେ ଶିକ୍ଷିତ ହବା ଦରକାର, ତା ପାଖରେ ରୋଜଗାର ରହିଥା, ଯଦି ତା ପାଖରେ ରୋଜଗାର ଥାନ୍ତା ତାହେଲେ ସେ ଗାଁରେ ରହିନଥାନ୍ତା, ସେ ଗାଁରୁ ଯାଇକି ସହରରେ ଯାଇକି ଘର ଭଡ଼ା ନେଇକି ସେ ଆରାମସେ ଚଳିପାରିଥାନ୍ତା। ସହରରେ ଜାତିଆଣ ଭାବ କମ କାହିଁକି? କାରଣ ସହରରେ ଲୋକଙ୍କର ରୋଜଗାର ରହିଛି, ସେ ଆପଣ ଆଜି ମତେ ଜାତି ବାସନ୍ଦ କରିଦେଲେ, ଏଇ ଗାଁରେ ଏଇ ଏଇ ୱାର୍ଡରେ ବାସନ୍ଦ କଲେ, ମୁଁ ଆର ୱାର୍ଡରୁ ଯାଇକି ଜିନିଷପତ୍ର ନେଇ ଆସିବି, ସେଠି ଯାଇକି ଘର ଭଡ଼ା ନେଇକି ରହିବି, କାରଣ ମୁଁ ଏଇଠି ବି ଘର ଭଡ଼ା ଦେଇକି ରହୁଛି, ସେଠି ବି ଘର ଭଡ଼ା ଦେଇକି ରହିବି। କିନ୍ତୁ ଏଇ ଲୋକଟିର ଯେହେତୁ ଆର୍ଥିକ ସମ୍ବଳ ନାହିଁ, ଏଇ ଲୋକଟିର ସେତିକି ଆତ୍ମ ସୁବିଧା ନାହିଁ, ସେ ସେଇ ଗାଁରୁ ଛାଡ଼ିକି ବାହାରକୁ ଯାଇପାରିଲେ ନାହିଁ। ଯଦି ତା ରୋଜଗାର ଥାନ୍ତା ତାହେଲେ ସେ ନିଶ୍ଚିତ ଭାବରେ ୟାକୁ ଅଟକେଇ ପାରିଥାନ୍ତା, ରୋଜଗାର ଥିଲେ ଅଟକେଇ। ଆପଣ ଆମେ ଯୁଦ୍ଧ କ୍ଷେତ୍ରରେ ଯିବା, ଆରେ ଯୁଦ୍ଧ କରିବା ପାଇଁ ସମ୍ବଳ ବି ତ ଦରକାର, ଖାଲି ହାତରେ କଣ ଆପଣ ଯୁଦ୍ଧ କରିବାକୁ ଯିବେ? ସମ୍ବଳ ଦରକାର। ଶ୍ରୀଯୁକ୍ତ ସାହୁ, ଶେଷରେ ପଚାରିବାକୁ ଚାହିବି, ଯାହା କହିଲେ ମ୍ୟାଡାମ କି ସମ୍ବଳ ଦରକାର, ଏସବୁ ସଚେତନତା ବି ଦରକାର, ଏବଂ ନେତାମାନଙ୍କର ମଧ୍ୟ କାର୍ଯ୍ୟାନୁଷ୍ଠାନ ଦରକାର। ତ ଏ କାର୍ଯ୍ୟାନୁଷ୍ଠାନ କେବେ ହବ? କାରଣ 2018 ହେଲାଣି, ଏ କୁସଂସ୍କାର ଏବେ ବି ଯାଉନି, ଜାତିଆଣ ଭାବ ଲୋକଙ୍କ ମନରୁ ଯାଉନି। ଏ ସବୁର ଆପଣ ଯାହା କହିଲେ ଚେତନା ସୃଷ୍ଟି କରିବା କଥା, ଚେତନା ସୃଷ୍ଟିର ମାଧ୍ୟମ ହେଲା ଆଜିକାଲି ମିଡ଼ିଆ। ମିଡ଼ିଆ ବାରମ୍ବାର ଯଦି ଏଇଟା ହାଇଲାଇଟ୍ କରିବେ, ଆଲୋକପାତ କରିବେ, ଆପେ ଆପେ ଏଇଟା କମିବ। କିନ୍ତୁ ଆପଣ ଦେଖିବେ ଯେତେବେଳେ ନିର୍ବାଚନ ଆରମ୍ଭ ହୁଏ, ଯେତେବେଳେ ପ୍ରାର୍ଥୀ ଚୟନ ହୁଏ, ସେଠି ବି ଜାତି କଥା। ଆଜ୍ଞା, ସେଇଠି ଦେଖିବେ ଏଇ ଅଧିକାରୀ ଅମୁକ ଜାତି ଅଛନ୍ତି, ସେଇ ଜାତିର ପ୍ରାର୍ଥୀ ଉଠିବା କର, କାହିଁକି ତୁମେ ଅନ୍ୟ ଉଠିବା କରୁନା, ତୁମେ ଏପର୍ଯ୍ୟନ୍ତ କାହିଁକି ରଖିଛ ହରିଜନ ଆଉ ଇଏ ପାଇଁ ସଂରକ୍ଷଣ, ତାଙ୍କୁ ଉଠିବା ହେବାକୁ ଦେଉନ ସବୁଠି।
ধন্যবাদ শ্রীযুক্ত সাহু আম সহ আলোচনা করেছিল। আম সহ পূর্বতন প্রশাসনিক অধিকারী শ্রীযুক্ত সহদেব সাহু অনেক এবং যা আলোচনা করুলে বহুত ধন্যবাদ ম্যাডাম আপনার সামাজিক কর্মী তাপসী প্রহরাজ আপনার সমস্ত যা আলোচনা আমি আজ পৌঁছলে কি সচেতনতা নিহতি দরকার তা সহ যে কার্যানুষ্ঠান দরকার খালি আইন কলে হবনি আইন কার্যকারী করা দরকার এবং কোটি না কোটি অভাব রয়ে যাচ্ছে আইন কার্যকারী করবার নেতা মান প্রশাসন স্তরের কোটি আইন কার্যকারী করা যায়নি যেপাই কি এভাবে কুসংস্কার এবং এভাবে ছুঁ অছুয়া মনোভাব লোক মনর দূরে হয়ে পুনি আমি আশা করা এই ঘটনা পরে নিহাতি প্রশাসন চেতু এবং আইন গুড়িক সঠিক ভাবে কার্যকারী হোক সময় হয়েছে বিগ ব্রেকিং নিউজ এটি রাখুছু নমস্কার।